ଜୟ ଜଗନ୍ନାଥ ବନ୍ଧୁଗଣ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ଜଗତର ଠାକୁର। ସେ ହେଉଛନ୍ତି ସମଗ୍ର ଜଗତର ହର୍ତ୍ତା, କର୍ତ୍ତା, ଦୈବ, ବିଧାତା। ତାଙ୍କ ନିକଟରେ ଜାତି, ଅଜାତି, ଧର୍ମ, ଅଧର୍ମୀ ସମସ୍ତେ ସମାନ। ସେ ସମସ୍ତଙ୍କୁ ଆଲିଙ୍ଗନ କରିଥାନ୍ତି ନିଜର ଅଭୟ ଭୁଜା ମେଲାଇ। ଜଗତର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା ସେ କେବଳ ଅନୁଷ୍ଠିତ କରିଥାନ୍ତି ଏଇଥିପାଇଁ ଯେ 9 ଦିନ ପର୍ଯ୍ୟନ୍ତ ସେ ଭକ୍ତଙ୍କ ଗହଣରେ କେବଳ ରହିପାରିବେ। ସେ ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ। ଭକ୍ତର ଦୁଃଖକୁ ସେ କଦାପି ସହ୍ୟ କରିପାରନ୍ତି ନାହିଁ। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମେ ଭକ୍ତ ଶିରୋମଣି ସାଲବେଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ସପ୍ତଦଶ ଶତାବ୍ଦୀର କଥା। ସମଗ୍ର ଭାରତବର୍ଷରେ ଶାସନ କରୁଥାନ୍ତି ମୋଗଲମାନେ। ଓଡ଼ିଶା ବା ଏଥିରୁ ବାଦ ପଡ଼ିଥାନ୍ତା କିପରି? ଓଡ଼ିଶାର ସମସ୍ତ କାର୍ଯ୍ୟକୁ ତଦାରଖ କରୁଥିଲେ ସୁବେଦାର ଲାଲବାଗ। ସେ ନିଜର ବିଶାଳ ମୋଗଲ ସେନାକୁ ନେଇ ଓଡ଼ିଶାର ଅନେକ ସ୍ଥାନ ଅଧିକାର କରିଥିଲା। ଏକଦା ସୈନ୍ୟ ଅଭିଯାନ ସମୟରେ ପୁରୀ ଦାଣ୍ଡ ମୁକୁନ୍ଦପୁର ନିକଟରେ ସେ ଏକ ଶିବିର ପକାଇଥିଲା। ଗାଁ ପୋଖରୀରେ ଗାଧୋଉଥିବା ସମୟରେ ନଜର ପଡ଼ିଥିଲା ଏକ ସୁନ୍ଦରୀ ବ୍ରାହ୍ମଣୀ ବିଧବା ଉପରେ ସୁବେଦାର ଲାଲବେଗର। ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ଅପହରଣ କରିନେଲା ସେ ଏବଂ ବିବାହ କଲା। 1608 ମସିହାରେ ତାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ସାଲବେଗ। ଚନ୍ଦ୍ରକଳା ପରି ଧୀରେ ଧୀରେ ବଢ଼ିବାକୁ ଲାଗିଲା ସାଲବେଗ। ପିଲାଟି ଦିନରୁ ରାଧା ମାଧବ, କୃଷ୍ଣ, ଜଗନ୍ନାଥ ଏବଂ ବିଷ୍ଣୁଙ୍କର ନାମକୁ ଶୁଣି ଶୁଣି ଛୋଟରୁ ବଡ଼ ହୋଇଥିଲା ଏଇ ସାଲବେଗ। ବଡ଼ ହେବା ପରେ ସେ ତାଙ୍କର ପିତା ଲାଲବେଗଙ୍କର ସୈନ୍ୟବାହିନୀରେ ଯୋଗଦାନ ଦେଇଥିଲେ। ଦିନେ ଏକ ଯୁଦ୍ଧରେ ଗୁରୁତର ଭାବେ ଆହତ ହୋଇଥିଲେ ସେ। ମାତାଙ୍କ ନିର୍ଦ୍ଦେଶରେ ସେ ବିଷ୍ଣୁ ନାମ ଜପ କରିବାକୁ ଲାଗିଲେ ଏବଂ ଆକସ୍ମିକ ଭାବେ ତାଙ୍କର ଶରୀର ସୁସ୍ଥ ହେବାକୁ ଲାଗିଲା। କ୍ରମେ ସେ ହିନ୍ଦୁ ଧର୍ମ ବିଷୟରେ ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ସେ ଯେତେବେଳେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଚାହିଁଲେ, ସେଠାରେ ଥିବା ସେବାୟତମାନେ ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦେଲେ ନାହିଁ, କାରଣ ସେ ଥିଲେ ଜଣେ ଅଣହିନ୍ଦୁ। ମନ ଦୁଃଖରେ ସାଲବେଗ ବୃନ୍ଦାବନ ପଳାଇଲେ। ସେଠାରେ ଜଣେ ସାଧୁଙ୍କ ନିକଟରେ ରହି ସେ ନିଜକୁ ସମ୍ପୂର୍ଣ୍ଣ ବୈଷ୍ଣବ ରୂପେ ପରିଗଣିତ କରାଇଲେ। ମନ ତ ଲାଗିଛି ଜଗା ପାଖରେ। ସେ ମନସ୍ଥ କଲେ ଯେ ମୁଁ ଜଗାକୁ ଏଇ ରଥଯାତ୍ରାରେ ଦେଖିବି। କାଳ ବିଳମ୍ବ ନ କରି ବାହାରିଲେ ପୁରୀ ଅଭିମୁଖେ। ଲମ୍ବା ରାସ୍ତା। ବାଟରେ ଆସୁ ଆସୁ ଭୀଷଣ ଜ୍ୱରରେ ପଡ଼ିଲେ ସାଲବେଗ ଏବଂ ଆଗକୁ ବଢ଼ିବାକୁ ଅକ୍ଷମ ହେଲେ। ସତେ କ'ଣ ଆଉ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିବି? କାନ୍ଦି କାନ୍ଦି ଗୁହାରି କଲେ ସେ। ଆଉ ଯେ ପର୍ଯ୍ୟନ୍ତ ଯାଇ ମୁଁ ପୁରୀରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ମିନତି କଲେ। ଭକ୍ତର ଅଧୀନ ହେଉଛନ୍ତି ଭଗବାନ। ସେ କଦାପି ଭକ୍ତକୁ ନିରାଶ କରନ୍ତି ନାହିଁ। ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସାଲବେଗ ଆସି ପୁରୀରେ ନ ପହଞ୍ଚିବା ଯାଏ ସେଠାରୁ ତିଳେ ମାତ୍ର ଗଡ଼ିଲା ନାହିଁ। ଲୁହରେ ଗଦଗଦ ହୋଇଗଲେ ସାଲବେଗ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚନା କରିଗଲେ ଅନେକ ଭଜନ। ତାଙ୍କ ରଚିତ ଆହେ ନୀଳ ଶୈଳ ଭଜନଟି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଭଜନ। ପ୍ରତିବର୍ଷ ରଥଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥ ଅଟକି ଯାଆନ୍ତି ସାଲବେଗଙ୍କ ସମାଧି ନିକଟରେ, ସେହି ସ୍ମୃତିକୁ ତାଜା କରିବା ନିମନ୍ତେ। ଏତ ଥିଲା ଭକ୍ତ ଶିରୋମଣି ସାଲବେଗ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟରେ ଥିବା ଏକ ଭକ୍ତି ରସର କାହାଣୀ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।